आज ମୁଁ ବନେଇବି ମୋଟି ଶାଗ ରାଇ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭିଡ଼ିଓକି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ମୁଁ ତେଲ ଦେଇଦେଲି, ସେଥିରେ ଶୁଖିଲା ଲଙ୍କା, ସୋରିଷ, ଦେନ୍ ଟମାଟୋ ଦେଇଦେଲି। ଟମାଟୋକୁ ଭଲ ଭାବରେ ଭାଜିଦେଲା ପରେ ଏଥିରେ ପକାଇଦେଲି ମୋଟି ଶାଗ। ମୋଟି ଶାଗ ମୁଁ କାଟିକି ରଖିଥିଲି, ତାକୁ ମୁଁ ପକାଇଦେଲି। ଏ ଶାଗ କେବଳ ଡିସେମ୍ବର ଜାନୁଆରୀ ମାସରେ ହିଁ ମିଳିଥାଏ। ଆପଣଙ୍କ ସାଇଡ଼ରେ ମିଳେ କି ନାହିଁ ନିଶ୍ଚିନ୍ତ କମେଣ୍ଟରେ କହିବେ। ତାପରେ ମୁଁ ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ଭଲ ଭାବରେ ଭାଜିଦେଲି। ଶାଗ ଭାଜି ଆସିଲା ପରେ ସେଥିରେ ଦେଇଦେଲି ବେସର ପାଣି, ବେସର ତରକାରୀ। ଏବେ ତାକୁ ଭଲ ଭାବରେ ମିକ୍ସ କରିକି ଭାଜିଦେବା, ଦେନ୍ ଘୋଡ଼େଇ ଦେବା। ଏବେ ଆମର ହେଇ ଆସିଲାଣି। ଶାଗଟା ବହୁତ କମ୍ ଟାଇମ୍ ଭିତରେ ହେଇଥାଏ। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା, କାହିଁକିନା ଏଇ ଶାଗଟାକୁ ଯେତେ ପରିବା ସହିତ ମିକ୍ସ କରିବ ସେତେ ଟେଷ୍ଟ ଲାଗିଥାଏ। ଏବେ ଆମର ରେଡ଼ି ହେଇଗଲା ମୋଟି ଶାଗ ବେସର ରାଇ। ଆପଣମାନେ ବି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thanks for the watching. जय जगन्नाथ।